ଅର୍ଜୁନ ଗ୍ରାମରେ 50ରୁ ଉର୍ଦ୍ଧ୍ୱ ଜଣ ଡାଇରିଆ ରୋଗରେ ଆକ୍ରାନ୍ତ। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଫର୍ସରା ଗ୍ରାମ ପଞ୍ଚାୟତ ଅର୍ଜୁନ ଗ୍ରାମର 50ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ଗତକାଲି ବିଶୁଦ୍ଧ ପାଣି ପିଇବା ପରେ ରାତ୍ରି 12ଟାରୁ ଡାଇରିଆ ଜନିତ ଝାଡ଼ାବାନ୍ତି ହୋଇ ଡହଲ ବିକଲରେ ପଡ଼ିଥିବା ବେଳେ ଗ୍ରାମର କେତେଜଣ ବ୍ୟକ୍ତିଙ୍କୁ ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବୋଡ଼େନରେ ଆଡମିସନ କରାଯାଇଥିଲା। ହେଲେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କେବଳ 6ଟି ବେଡ୍ ରହିଥିବା ହେତୁ ଆଉ ସମସ୍ତ ବ୍ୟକ୍ତିଙ୍କୁ ବାରଣ୍ଡା ଓ ହସ୍ପିଟାଲ ବାହାରେ ପଡ଼ି ରହିଥିବା ଦେଖିବାକୁ ମିଳିଛି। ପରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଇନଚାର୍ଜ ଡାକ୍ତର ଆଶୁତୋଷ ପଟ୍ଟନାୟକ ଗାଁକୁ ଯାଇ ଦେଖି ଏକ ଟିମ୍ ଗଠନ କରିଥିଲେ ଏବଂ ଏହି ଟିମ୍ ମାଧ୍ୟମରେ ଗ୍ରାମର ଝାଡ଼ାବାନ୍ତି ରୋଗ ଆକ୍ରାନ୍ତରେ ଥିବା ସମସ୍ତ ବ୍ୟକ୍ତିଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରରେ ରଖି ସମସ୍ତ ରୋଗୀଙ୍କୁ ଚିକିତ୍ସା କରାଯାଇଥିଲା। ହେଲେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବୋଡ଼େନରେ ଥିବା ସ୍ୱାମିଲି ନିଆଲ ବିଶେଷ ଗୁରୁତ୍ୱ ହେବାରୁ ତାଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଖଡ଼ିଆଲକୁ ରେଫର କରାଯାଇଥିଲା ଏବଂ 108 ଆମ୍ବୁଲାନ୍ସ କ୍ରମେ ନିଆଗଲା। ଗ୍ରାମରେ ଥିବା ଚିକିତ୍ସା ଟିମ୍ରେ CHC ର ଫାର୍ମାସିଷ୍ଟ ହାମବୀର ହାସଦା, ANM ରେବତୀ ହଂସ, ତପସ୍ୱିନୀ ବନ୍ଦିଚୋର, ଅଙ୍ଗନବାଡ଼ି କର୍ମୀ ଲକ୍ଷ୍ମୀ ହଂସ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, କଳାହାଣ୍ଡି ଟିଭି।